ଆଖିରୁ ଦୃଷ୍ଟିଶକ୍ତି ଚାଲିଯିବା ପରେ ପୁରା ପରିବାରକୁ ମାଡ଼ି ବସିଛି ଦୁଃଖର ଛାୟା। ରୋଜଗାରିଆ ପୁଅ ଏବେ ଶଯ୍ୟାଶାୟୀ, ଢେଙ୍କାନାଳ ଭୁବନ ଏନ୍ଏସି ୱାର୍ଡ ନମ୍ବର ଏକର ଦୀପକ ମହାନ୍ତି। 2012 ମସିହାରେ ଆଣ୍ଠୁଗଣ୍ଠି ବାତର ଚିକିତ୍ସାର ପାର୍ଶ୍ୱ ପ୍ରତିକ୍ରିୟା ଯୋଗୁଁ ଦୀପକଙ୍କ ଡାହାଣ ଆଖିରେ ବିଭିନ୍ନ ସମସ୍ୟା ଦେଖାଦେଇଥିଲା। ଯାହା ଯେତିକି ସଞ୍ଚୟ ଥିଲା ପରିବାର ଲୋକେ ଖର୍ଚ୍ଚ କରି ଆଖିର ଅପରେସନ୍ କଲେ, କିନ୍ତୁ ଅପରେସନ୍ର କିଛି ଦିନ ପରେ ଦୃଷ୍ଟିଶକ୍ତି କମିବା ସହ ଆଖିଟି ସମ୍ପୂର୍ଣ୍ଣ ନଷ୍ଟ ହୋଇଗଲା। ଏବେ ପୁଣି ବାମ ଆଖିରେ ବି ଧୀରେ ଧୀରେ ସମସ୍ୟା ଦେଖାଦେଉଛି, ସେପଟେ ଚିକିତ୍ସା ପାଇଁ ଅର୍ଥ ସାଜିଛି ବାଧକ। ମୁଁ ଦୀର୍ଘ 4 ବର୍ଷ 5 ବର୍ଷ ହେଲା ଚକ୍ଷୁ ସମସ୍ୟାରେ ପୀଡ଼ିତ ଅଛି। 4 ବର୍ଷ ହେଲା ପୀଡ଼ିତ ହୋଇ ଗୋଟିଏ ଆଖି ମୋର ନଷ୍ଟ ହୋଇଯାଇଛି। ଡକ୍ଟର କହୁଛନ୍ତି ଏଇଟା ୟୁଭେଟିସ୍ ମାନଙ୍କ ଗୋଟେ ଡିଜିଜ୍ ହୋଇଛି ମୋ ଆଖିରେ, ତେଣୁ ମୋର ଏଇଟା ଗୋଟାଏ ଆଖିରେ ଥିଲା। ମୁଁ SCCBରୁ ଇଞ୍ଜେକ୍ସନ୍ ପାଉଥିଲି, 5ଟି ଇଞ୍ଜେକ୍ସନ୍ ମୁଁ ପାଇଥିଲି ମାଗଣାରେ। ତାପରେ ସାର୍ କହିଲେ ଯେ ଏଇନା ଆଉ ଇଞ୍ଜେକ୍ସନ୍ ସପ୍ଲାଇ ନାହିଁ, ପୁଣି ଇଞ୍ଜେକ୍ସନ୍ ଆସିଲେ ଆପଣଙ୍କୁ ମିଳିବ। କିନ୍ତୁ ବର୍ତ୍ତମାନ ଡକ୍ଟର କହୁଛନ୍ତି ପ୍ରତି ମାସରେ ଗୋଟାଏ ଲେଖା 10 ଇଞ୍ଜେକ୍ସନ୍ ତୁମକୁ ନେବାକୁ ପଡ଼ିବ। ଇଞ୍ଜେକ୍ସନ୍ ଗୋଟେ ତ ଦାମ୍ ହେଉଛି 25,000 ଟଙ୍କା ଆଜ୍ଞା, ତେଣୁ ସେ ଇଞ୍ଜେକ୍ସନ୍ ନେବା ମୋ ପାଖରେ ସମ୍ଭଳ ନାହିଁ ଆଜ୍ଞା। ଆଖିର ରୋଗରେ ପୀଡ଼ିତ ହୋଇ ଗୋଟିଏ ଆଖି ତାଙ୍କର ଖରାପ ହୋଇସାରିଲାଣି, ଏବଂ ଦ୍ୱିତୀୟ ଆଖି ମଧ୍ୟ ଏବେ ଆଫେକ୍ଟେଡ଼ ହୋଇକି ଖରାପ ହେବା ପର୍ଯ୍ୟାୟରେ ପହଞ୍ଚିଛି। ଏବଂ ସେ 4 ନା 5 ଇଞ୍ଜେକ୍ସନ୍ ନେଇସାରିଛନ୍ତି, କିନ୍ତୁ ଇଞ୍ଜେକ୍ସନ୍ର ଦାମ୍ ବହୁତ ଅଧିକା ହୋଇଥିବା ଫଳରେ ତାଙ୍କର ପାରିବାରିକ ସ୍ଥିତି ସେତିକି ନାହିଁ। ସେ 25,000 ଟଙ୍କା ଗୋଟେ ଇଞ୍ଜେକ୍ସନ୍କୁ ଦେଇ 10 ଇଞ୍ଜେକ୍ସନ୍ ନେବାର ସକ୍ଷମ ନୁହନ୍ତି। ତାଙ୍କ ସାନ ଭାଇ ଜଣେ ଶାରୀରିକ ବିକଳାଙ୍ଗ ବ୍ୟକ୍ତି, ଏବଂ ସିଏ ନିଜେ ହିଁ ପରିବାରର ସମସ୍ତ ବୋଝ ବୋହୁଥିଲେ, ବର୍ତ୍ତମାନ ତାଙ୍କ ବୋଝ ପରିବାର ବୋହିବା ପାଇଁ ବହୁତ କଷ୍ଟକର ବ୍ୟାପାର। ଦୀପକ ଚିକିତ୍ସା ପାଇଁ ଅର୍ଥ ବାଧକ ସାଜିଥିବା ବେଳେ ଭାଙ୍ଗି ପଡ଼ିଛନ୍ତି ପରିବାର ଲୋକେ। ସ୍ୱାମୀଙ୍କ ଚିକିତ୍ସା ପାଇଁ ସରକାରଙ୍କୁ ଆକୁଳ ନିବେଦନ କରିଛନ୍ତି ଦୀପକଙ୍କ ପତ୍ନୀ ପଦ୍ମାବତୀ। ମା ଅନ୍ନପୂର୍ଣ୍ଣା ମଧ୍ୟ ପୁଅ ପାଇଁ ଭଗବାନଙ୍କୁ ପ୍ରାର୍ଥନା କରିବା ସହ ସମସ୍ତଙ୍କ ସହାୟତା ଲୋଡ଼ିଛନ୍ତି। ତାଙ୍କର 2ଟା ଆଖି ଖରାପ ହେଇଛି, ଗୋଟେ ଆଖି ପୁରା ନଷ୍ଟ ହୋଇଯାଇଛି, ଆଉ ଗୋଟେ ଆଖି ଟିକେ ଦେଖାଯାଉଛି। ଇଞ୍ଜେକ୍ସନ୍ ଅଭାବରୁ ସିଏ ଆଖି ଖରାପ ହେବାକୁ ଲାଗୁଛି, ଆମକୁ କିଛି ସାହାଯ୍ୟ ମିଳିଲେ ସିଏ ଆଖିଟା ଭଲ ହେବ। ମୋର 2 ପୁଅ, ଜଣେ ତ ବିକଳାଙ୍ଗ, ଆଉ ଗୋଟିଏ ପୁଅ ରୋଜଗାର କରୁଥିଲା, ତା'ର ଗୋଟିଏ ଆଖି ନଷ୍ଟ, ଆଉ ଗୋଟିଏ ଆଖି ପୁଣି ନଷ୍ଟ ହେବାକୁ ବସିଛି। ଆମେ ଘର ଚଳିବାକୁ ସବୁ ଅକ୍ଷମ। ମୁଁ ଚାହୁଁଛି ପ୍ରଭୁ ଠାକୁର ମୋ ଛୁଆ ଟିକେ କେମିତି ସାହାଯ୍ୟ କଲେ ମୋ ଛୁଆ ଆଖି ଫେରିପାରିବ। ତେବେ ସରକାରଙ୍କ ପକ୍ଷରୁ ଦୀପକକୁ ସମସ୍ତ ପ୍ରକାର ସହାୟତା ଯୋଗାଇ ଦେବା ପାଇଁ ସାଧାରଣରେ ହୋଇଛି ଦାବି। ଯଦି କୌଣସି ସହୃଦୟ ବ୍ୟକ୍ତି ଦୀପକକୁ ସାହାଯ୍ୟ କରିବାକୁ ଚାହୁଁଛନ୍ତି, ତେବେ ଫୋନ୍ପେ ନମ୍ବର 9439590025 ସହାୟତା କରିପାରିବେ। ଢେଙ୍କାନାଳ ଭୁବନରୁ ସରୋଜ କୁମାର ସାହୁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।